କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ଅଗଣା। କିଏ ଜାଣିଥିଲା ଏମିତି ହେବ ବୋଲି। ସାତ ଜଣ ଖେଳୁଥିଲେ, ହେଲେ ମୋ ଝିଅକୁ କାହିଁକି ଦୈବ ନେଇଗଲା। ମୁଁ ଏବେ କେମିତି ବଞ୍ଚିବି। ଇଏ ହେଉଛି ନିଜ ସାତ ବର୍ଷର କୁନି ଝିଅକୁ ହରାଇଥିବା ଜଣେ ମାଆର କଥା। ଗତ ଲଗାଣ ବର୍ଷା ଦେଇଛି ରାମଚନ୍ଦ୍ରପୁର ଗାଁର ଏକ ପରିବାରକୁ ଦୁଃଖ। ବର୍ଷା ଯୋଗୁଁ ଧୋଇଗଲା ଘରର କାନ୍ଥ, ତ ଭୁଶୁଡ଼ି ପଡ଼ିଲା ଘର, ଆଉ ତାହାରି ଭିତରେ ଚାଲିଗଲା ସାତ ବର୍ଷର କୁନି ଝିଅର ଜୀବନ। ରାମଚନ୍ଦ୍ରପୁର ଗାଁର ସାତଟି ପିଲା ଖେଳୁଥିବା ସମୟରେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଛଅ ଜଣ ଆହତ ହୋଇଥିବା ବେଳେ ଜଣେ କୁନି ଝିଅର ଜୀବନ ଯାଇଛି। ଏହାପରେ ପରିବାରକୁ ଭେଟିଛନ୍ତି ସାନଖେମୁଣ୍ଡି ବିଧାୟକ। ଆର୍ଥିକ ସହାୟତା କରିବା ସହ ଆଗାମୀ ଦିନରେ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯିବା ଉଚିତ ବୋଲି ସେ କହିଛନ୍ତି। ଏ ମଝିରେ ଯେଉଁ ଲଗାଣ ବର୍ଷା ହେଲା, ସେଇ ବର୍ଷାରେ ଗୋଟେ ଚାଳ ଛପର ଘରେ ପିଲାମାନେ ଖେଳୁଥିଲେ, କାନ୍ଥ ପଡ଼ି ଗର୍ଜନର ଗୋଟେ ଛୋଟ ଛୁଆର ଜୀବନ ଯାଇଛି, ଯାହାଦ୍ୱାରା ମୁଁ ବିଧାୟକ ହିସାବରେ କିଛି ସହଯୋଗ କରିବା ଏବଂ ଲୋକଙ୍କୁ ସାନ୍ତ୍ୱନା ଦେବା, କେଉଁ ପରିସ୍ଥିତିରେ ଲୋକମାନେ ଗରିବ ଲୋକମାନେ ରହୁଛନ୍ତି ତା ଦେଖିବା ପାଇଁ ଆସିଥିଲି। ତାଙ୍କର ହକ୍ ପାଇଁ ମୁଁ ଗୋଟେ ବିଧାୟକ ହିସାବରେ ସେମାନଙ୍କ ଯାହା ଯାହା ସବୁ ଅସୁବିଧା ଅଛି, ଯେଉଁ ପାଇବାର ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର କେମିତି ମିଳିବ ତା ପାଇଁ ଆଜି ରାଶିବାଡ଼ି ଗ୍ରାମବାସୀଙ୍କ ସାଙ୍ଗରେ ଆଲୋଚନା କରୁଥିଲି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।